ଯେମିତିଆ ସେଇଟା ହେଇଛି ସେମିତିଆ କେମିତି ପୁରା ଆମେ ଆଇସ୍କ୍ରିମ ଖାଇବୁ ମ୍ୟାଙ୍ଗୋ ମ୍ୟାଙ୍ଗୋ ମାମା ତୋର ଆଜି ସାବିତ୍ରୀ ତୋର ସାବିତ୍ରୀ କି ନାଇଁ କହିଲି ହଁ ସିଏ ଶାଗୁ ଖାଇବା ଆମର ଆଜି ପଡ଼ିଲା ଚଡ଼ଚଡ଼ ହେଲା ପିଆଜ ପଡ଼ିକି ଚଡ଼ଚଡ଼ ହେଲା ପିଲା ପଡ଼ିଗଲା ତୁ କ'ଣ ପକେଇଦେଲୁ ଲୋ ମୋଟି ଜଗନ୍ନାଥ ମୁଁ ଆପଣମାନଙ୍କୁ ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି ଚାଲନ୍ତୁ ଆଜି କେମିତି କ'ଣ ଦିନଟା କଟୁଛି ମୋ ସହିତ ରୁହନ୍ତୁ ଦେଖିବେ ସକାଳୁ ଉଠୁ ଉଠୁ ଆମ୍ବ ଆଉ ଲିଚୁକୋଳି ଏଇ ପିଲାଟାରେ ଆମ୍ବ ଫେଭରେଟ୍ ମାମା ତୋର ଆଜି ସାବିତ୍ରୀ ତୋର ସାବିତ୍ରୀ କି ନାଇଁ କହିଲି ହଁ ସିଏ ଶାଗୁ ଖାଇବା ଆମର ଆଜି ଶାଗୁ ଚକଡା ହଉଛି ସ୍ପେଶାଲ ଖେଚେଡି ଡାଲମା ସେଟା କଣ କଣ ପଡିଛି ଶାଗୁରେ ଫଳମୂଳ ପଡେ ଏଇ ଦି ଜଣ ଯାକ ମିଶିକି ଖାଇବେ ସାବିତ୍ରୀ ମାମାର କିନ୍ତୁ ଖାଉଥିଲେ ଆମର ସାବିତ୍ରୀ ସ୍ପେଶାଲ ମାମା ଦିଦି ବି ଆଜି ଆକୁ ଖାଇଥିବ ନା ଲଡୁ ଖାଉଛି ମତେ ଭଲ ଲାଗେନି ଶାଗୁ ବୁଝିଲୁ ଶୁଣୁ ମୁଁ ମୋର ଜୋମାଟୋରୁ ମଗେଇ ଖାଇବି କାରଣ ମୁଁ ସାବିତ୍ରୀ କରିନି ତୁ ସାବିତ୍ରୀ କରୁଛୁ ସକାଳୁ ଚୁଡା କଦଳୀ ଖାଉଛୁ ଆଉ ଶାଗୁ ଖାଉଛୁ ତୁ ବିନା ପିଆଜ ସବୁ ଜିନିଷ ଖାଉଛୁ ଆଉ ମୁଁ କାହିଁକି ଖାଇବିନି ତୁ ଅନେଇଲୁ ଜଲ୍ଦି ତୁ ଗୋଟେ ନୁଚିକି ଖାଇବା ପାଇଁ ସାବିତ୍ରୀ କରୁଛୁ ଯାହାଫଳରେ କହୁନୁ ଆପଣ ମାନେ ବି କମେଣ୍ଟରେ କହିବେ ସେ ସକାଳୁ ଖାଲି ଚୁଡା କଦଳୀ ଆଉ ଏଇ ଶାଗୁ ଖାଲି ଖାଉଛି ହଁ ହଁ କହିବେ ସେ କାହା ପାଇଁ କରିଛି ସାବିତ୍ରୀ ଟିକେ ମତେ କହିବେ ତାଙ୍କ ବର କିଏ ଆପଣ ମାନଙ୍କୁ ମୁଁ ବହୁତ ଜଲ୍ଦି କହିବି ଜଲି ଦେଖେ ମୁଁ ଅର୍ଡର କରିଦେଲି ଦେଖ ବର୍ଗର 99ରୁ ମୋର ଗୋଟେ ବର୍ଗର ଆଉ ପେରି ପେରି ପନିର ଖାଇପାରିବୁନୁ ତୁ ବା ଖାଇଲୁ ସବୁ ସଫା କରିଛୁ କେତେବେଳେ ଆସିଲା ବେଳକୁ ମଧ୍ୟ ଲାଗିବ ନା ହଉ ହଉ ଆମର ଖାନେ ବର୍ଗର ର ଆଉ ପେରି ପେରି ପପକର୍ନ ପନିର ର ଡବଲ ପନିର ଚିଜ୍ କ୍ରଞ୍ଚି ବର୍ଗର ମୋରି ଓଳିଆ ହେଇଛି ବର୍ଗର ସହିତ ଏଇଟା ପେରି ପେରି ପନିର ପପକର୍ନ ଯେମିତିଆ ସେଇଟା ହେଇଛି ସେମିତିଆ କେମିତି ପୁରାଟାକୁ ଆଙ୍ଗ କରି ପାଟିରେ ପୁରା ହଁ ଆମେ ଆଇସ୍କ୍ରିମ ଖାଇବୁ ମ୍ୟାଙ୍ଗୋ ମ୍ୟାଙ୍ଗୋ ଆଇସ୍କ୍ରିମ ମୋଟି ପାର୍ଟି ଚାଲ ଆମର ପାର୍ଟି ଚାଲ ମ୍ୟାଙ୍ଗୋ ଆଇସ୍କ୍ରିମ
आइसक्रीम खाएंगे कसमी रे जाए मम्मा को दो मम्मा को मम्मा लो पूरा उदास जस्ट बुरासी की टिके माने छाई नि दे लागि जे मन आइसक्रीम मैंगो आइसक्रीम हम खाएंगे क्यूरी मैडम क्यूरी तमे एथि सब कोन एंदि बिलाती प्याज लंका रे अंडा गळी देलेनी कोन करछो तमे आज मैडम क्यूरी मेरा वैरायटी आइटम कर कर कोन आइटम टाइम दे देखिया जो पड़ीला चड़चड़ हैला प्याज पड़ी चड़चड़ हैला इलाज पड़ी गला लंका पड़ी गला कर कर तो कौन पके दे लुलो मोटी लंका गुंड चिकन मसाला डाल के फ्राई हुआ ला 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 इसके बाद माछो माछा पहरीला मो हाथ बाजिले टेस्टी लगिबो इसके बाद पानी आज्ञा आज्ञा आपण को कथा बढ़िया रोसई तुम कर फुट फुटुची फुट फुट फुटिला मछली जल की रानी है जीवन उसका पानी है घंटी भी घंट दो मसला लून डाले डाले हो ओके स्वाद के अनुसार ना ओके खाना आसी गला माछो एटा कोन करछु भुज करी अंडा आमलेट रोटी चलो खा लो बाबा खा लो बाबा ठीक खाइबू हाय फ्रेंड्स आज ब्लॉग टा को मैं एंडिंग करछि आशा करछि आज ब्लॉग टा आपन मन को भल लागी थिबो जदि भल लागी थिबो त कमेंट माध्यम रे जेम तेले भी जणिबे लाइक शेयर सब्सक्राइब करे पई जमारी भी भूलिबेनी रहू छी आउ नो ब्लॉग से त देखा हबो समस्त भल रहंतु खुश रहंतु जय जय जगन्नाथ।